ଷଷ୍ଠ ଅଧ୍ୟାୟ ପାପାନୁସାରେ ରୋଗୋତ୍ପତ୍ତି। ଶୁଣି ସକଳ ବୃତ୍ତାନ୍ତ ଗରୁଡ଼ କହଇ, ଭକତି କରି ଶିଶିରେ କର ନିବେଶଇ। ଶୁଣିଲି ଅପୂର୍ବ ବାଣୀ ତୁମ୍ଭ ଶ୍ରୀମୁଖରୁ, ନିସ୍ତରିଲି ତୁମ୍ଭର କୃପାରୁ। ନରଲୋକ ଜନ୍ମ ହୋଇ ମନୁଷ୍ୟ ଶରୀରେ, ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରେ। ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଅଇ, ଦୟାକରି ମହାପ୍ରଭୁ କୁହ ଭାବଗ୍ରାହୀ। ଶୁଣିଲେ ତୁମ୍ଭ ମୁଖରୁ ସଂଶୟ ଫିଟିବ, କେଉଁ ପାପେ କେଉଁ ରୋଗ ହୁଅଇଟି ଧ୍ରୁବ। ଏହା ଶୁଣି ଭଗବାନ ଅଳପ ହସିଲେ, ଭକତ ଆରତ ଜାଣି ମଧୁରେ କହିଲେ। ଶ୍ରୀ ଭଗବାନ ଉବାଚ, ଶୁଣ ଶୁଣ ହେ ଗରୁଡ଼ ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମ୍ଭକୁଟି ତାହା। ପୂର୍ବଜନ୍ମେ ଯେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରି ପୁଣି, ମର୍ତ୍ତ୍ୟଲୋକରେ ଶରୀର ଧାରଣ କରଇ, ଶେଷରେ ବହୁ ଦୁଃଖ କଷ୍ଟକୁ ଭୋଗଇ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ, ନିରନ୍ତର ଧରିଥାଏ ଚିହ୍ନିବ ତାହାକୁ। ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚେ ଜାଣ। ଯେ ଜନ ଅଜ୍ଞାନେ କରିଥାଏ ଗୋରୁ ହତ୍ୟା, କୁଷ୍ଠରୋଗ ହୁଏ ତାର ଜାଣ ଏହି କଥା। ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଏହି ତିନି ପାପୀ ମର୍ତ୍ତେ ଚଣ୍ଡାଳର ଘରେ, ଜନମଣି ଏହି ରୋଗ ବହନ୍ତି ଶରୀରେ। ଗୁରୁ ପତ୍ନୀ କି ରମଇ ଯେ ଜନ ଅଜ୍ଞାନେ, ନପୁଂସକ ହୋଇ ସେହି ମର୍ତ୍ତ୍ୟରେ ଜନମେ। ଗର୍ଭ ବିନାଶ କରହି ଯେଉଁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ତଡ଼ତି। ହସ୍ତୀ ଚର୍ମ ଯାଦୁ ତାର ସର୍ବାଙ୍ଗ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ପଶୁ ପରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତ କୁଷ୍ଠ ରୋଗ ତାର ହୁଅଇ ଶରୀରେ। ଅଭକ୍ଷ୍ୟ ଭକ୍ଷ୍ୟ କରିଣ ଯେ ବେଣ ପାମର, ପାଦଜଙ୍ଘ ବିକଳାଙ୍ଗ ହୁଅଇ ତାହାର। ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଅଧୀନ, ହୁଏ ଜଳ ଉଦରୀ ଯେ ରୋଗ ତାର ପୁଣ। ସୁସ୍ୱାଦୁ ଦ୍ରବ୍ୟକୁ ଟୁମ୍ବେ ନ ଦେଇ ଯେ ଭୁଞ୍ଜେ, ଗଳଗଣ୍ଡ ରୋଗ ସଦା ସର୍ବଦା ଗଞ୍ଜେ। ଅଶୁଦ୍ଧ କାଳରେ ଯେହୁ ପିଣ୍ଡ ଦାନ ଦିଏ, ଚିତ୍ରକୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଗୁରୁଙ୍କୁ ଅବଜ୍ଞା କରେ ଯେ ଜନ ଗର୍ବରେ, ଅପସ୍କାର ରୋଗୀ ହୁଏ ଜାଣୁ ଭୁଲ କରେ। ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଅଇ ନିଶ୍ଚିତ। ବିବାହ ପ୍ରସଙ୍ଗ ଯେହୁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ। ପୁସ୍ତକ ଚୋରି ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୁରୁଙ୍କୁ ଗୋଇଠା ଯେହୁ ମାରେ। ଦ୍ୱିଜଙ୍କୁ ଗରିବ ଯେହୁ ଗୋଇଠା ମାରଇ, ପଙ୍ଗୁ ହୋଇ ସଂସାରରେ ସେ ଜନ ଜନ୍ମଇ। ଭୋଜନରେ ବିଷ ଦାନ କରେ ସେ ପାତକୀ, ଜଡ଼ ହୋଇ ଜନ୍ମ ଲାଭ କରେ ସେ ନାରକୀ। ବିଷ୍ଣୁଙ୍କ ପଦାର୍ଥ ମାନ କରଇ ଯେ ଚୋରି, ଗନ୍ଧଦ୍ରବ୍ୟ ଚୋରି କଲେ ଚୁଚୁନ୍ଦୁରା ହୁଏ। ମାଂସ ଚୋରି କଲେ କ୍ରୁଦ୍ଧ ହେବ ଶାସ୍ତ୍ର କହେ, ଲୁଣ ଚୋର ପିପିଲିକା ହୁଅଇ ନିୟତ। ପୁଷ୍ପମୂଳ ଚୋର ହୁଏ ମର୍କଟ ନିଶ୍ଚିତ। ତୁଳା ଚୋରି କଲେ ମେଷ ଜନମ ଲଭଇ, ଖଣ୍ଟ ବୃତ୍ତିକାରୀ ହୁଏ ଜାଣିଥା କଂସାଇ। ବିଷ ପାନ କରି ମୃତ୍ୟୁ ମୁଖେ ଯେ ପଡ଼ନ୍ତି, କୃଷ୍ଣ ସର୍ପ ଜନ୍ମ ଲାଭ ସେମାନେ କରନ୍ତି। ଭଲ ମନ୍ଦ ନ ବିଚାରି ରାଜକାର୍ଯ୍ୟ କଲେ, ହସ୍ତୀ ଜନ୍ମ ଲଭି ବନେ ନୀତି ପ୍ରତି ବୁଲେ। ବିଷ୍ଣୁ ନିବେଦନ ଯେହୁ ନ କରି ଭୁଞ୍ଜଇ, କୁମ୍ଭକାର ଘରେ ସେହୁ ଜନମ ଲଭଇ। ଗଣକ ଗଣିକା ଅନ୍ନ କରିଲେ ଭୋଜନ, ଶୁଦ୍ଧ ହୋଇବ କରିଲେ କୁଚ୍ଛ ଚାନ୍ଦ୍ରାୟଣ।
ଅଶୁଚି ହୋଇ ଭୋଜନ ଯେ ନର କରଇ, ବନରେ ବ୍ରାଘ୍ୟ ହୋଇ ନ ସେହୁ ଜନମଇ। ବ୍ରାହ୍ମଣ ହୋଇ ନ କରେ ସନ୍ଧ୍ୟାଦି ଅର୍ଜନ, ଗାୟତ୍ରୀ ସ୍ମରଣ ନ କରଇ, ଗାୟତ୍ରୀ ସ୍ମରଣ ନ କରଇ ପ୍ରତିଦିନ। କପଟ ପୁରୀ ଥାଏଟି ଅନ୍ତର ଯାହାର, ମୀନ ରୂପ ଧରି ଜନମଇ ସେ ପାପର। ପତିତ ଜନମାନଙ୍କ ନିକଟରୁ ଧନ, ଗୁପତରେ ନେଇ ଯେହୁ କରଇ ଭୋଜନ। ପରଜନ୍ମେ ବିଷ୍ଟା ସେହୁ ଭୋଜନ କରଇ, ବିଦ୍ୟାଦାନ ନ କରିଲେ ବଳି ବର୍ଦ୍ଧ ହୋଇ। ଗୁରୁ ସେବା ନ କରହି ଯେହୁ ଶିଷ୍ୟ ହୋଇ, ଖଚର ରୂପରେ ଜନ୍ମ ସେ ଜନ ଲଭଇ। ଗୁରୁଙ୍କ ନିନ୍ଦା କରଇ ନିନ୍ଦେ ବ୍ରାହ୍ମଣକୁ, ବ୍ରହ୍ମ ରାକ୍ଷସ ହୁଅହି ସେ ଜନ ଶେଷକୁ। ଦାନ ଦେବା ପାଇଁ ମୁଖେ କହି ଯେ ନ ଦିଏ, ଜମ୍ବୁଜ ଯୋନିରେ ସେହି ପାପୀ ଜାତ ହୁଏ। ସତ୍ୟବନ୍ତ ପ୍ରାଣୀ ନିନ୍ଦା କରଇ ସେ ଜନ, ନିରନ୍ତର ଅଗ୍ନି ଜଳେ ତାହାର ବଦନ। ମିତ୍ର ଦୋହି ଗୃଧି ହୁଏ ଶାସ୍ତ୍ର ସମ୍ମତ, କପଟେ ଅନ୍ୟର ଦ୍ରବ୍ୟ ନିଲେ ପେଚକାତ। ସ୍ୱଜାତି ମଧ୍ୟରେ ଯେହୁ ବିବାଦ କରଇ, ସ୍ୱଜାତି ମଧ୍ୟରେ ଯେହୁ ବିବାଦ କରଇ। କପଟ ଜନ୍ମ ଲଭଇ ଜାଣିଥାଅ ସେହି, ଛେଦନ କରହି ଯେହୁ ପ୍ରାଣୀଙ୍କର ଆଶ। ସ୍ନେହାଧୀନକୁ ସେ ଜନ କରଇ ନିରାଶ, କ୍ରୋଧେ ଆପଣାର ପତ୍ନୀକୁ ତେଜଇ ସେ ଜନ। ଚକ୍ରବାକ ପକ୍ଷୀ ହୋଇ ଲଭେ ସେ ଜନମ, ପିତାମାତା ଗୁରୁଜନ ବନ୍ଧୁ ଭ୍ରାତାଦିଙ୍କୁ। ଶତ୍ରୁଭାବ ଦେଖୁ ଯେହୁ ଫେକି ସ୍ନେହକୁ, ଗର୍ଭସ୍ଥାନ ପାଇ ଜନ୍ମ ହୋଇବା ପୂର୍ବରୁ। ସେ ଜନ ମରଣି ଲଭେ ଗର୍ଭର ଭିତରୁ। ଯେଉଁ ନାରୀ ଦିବା ରାତ୍ରି କଳହ କରଇ, ଶାଶୁ ଶ୍ୱଶୁରଙ୍କୁ ତୁଚ୍ଛ ଭାଷାରେ କହଇ। କନ୍ଦର୍ପଯୁକ୍ତ ଜଳରେ ପୋକ ହୋଇ ରହେ, ନିରବିଦ ତହିଁ ଦୁଃଖ ଭୋଗ କରୁଥାଏ। ନୀତି ପ୍ରତି ଦ୍ରୋହ ଯେଉଁ ରମଣୀ କରନ୍ତି, ଉକୁଣି ହୋଇଣୁ ସେହୁ ଜନମ ଲଭନ୍ତି। ଯେଉଁ ନାରୀ କାମ ଭୋଗ ଚରିତାର୍ଥ ପାଇଁ, ବୃଦ୍ଧ ସ୍ୱାମୀ ତେଜି ପର ପୁରୁଷେ ମାତଇ। ଝିଟି ପିଟି ବାବା ଦୁଡ଼ି ଜନମେ ଲଭନ୍ତି, ଦମୁଣ୍ଡିଆ ସର୍ପ ହୋଇ କେ ଅବା ଜନ୍ମନ୍ତି। ମହାକ୍ଲେଶ ଲଭି ଗର୍ଭେ ମଧ୍ୟେ ପଡ଼ିଥିବେ, ଜନ୍ମ ଜନ୍ମାନ୍ତରେ ମହା ବିପଦ ଲଭିବେ। ନିଜର ଗୋତ୍ର ପ୍ରାଣୀଙ୍କୁ ଯେ କରଇ ହତ, ସେହିମାନେ ଝିଅ ହୋଇ ଜନ୍ମନ୍ତି ନିୟତ। ସ୍ୱଗୋତ୍ରୀ ରମଣୀ ରମଇ ଯେହୁ ନର, ଭାଲୁ ହୋଇ ଭ୍ରମଇ ସେ ଅରଣ୍ୟ ମଧ୍ୟର। ରପି ରମଣୀ ତୁଳେ କରଇ ପ୍ରୀରତି, ପିଶାଚ ଜନମ ଲାଭ କରେ ସେ ଦୁର୍ନତି। ଅନୂଢା ବାଳିକା ଯେହୁ କରଇ ରମଣ, ଅଜଗର ସର୍ପ ଜନ୍ମ ହୁଏ ସେ ହେଉ ଜାଣ। ଗୁରୁପତ୍ନୀ ହତ୍ୟା ଯେଉଁ ନର କରିଥାଏ, କୃକଲାସ ଜନ୍ମ ସେହି ନିଶ୍ଚୟ ହୁଅଇ। ରାଜପତ୍ନୀ କହିଲେ ଯେ ଓଟ ଜନ୍ମ ହୋଇ, ମିତ୍ରମନ୍ତ୍ରୀ ରମିଲେ କୈତର୍ବ ଜାତ ହୋଇ। ସୁରାପାନ କରି ନିଜ ଧର୍ମ ନାଶ କଲେ, ଶ୍ୱାନ ଶୃଗାଳ ଯୋନିକୁ ପାଏ ସେହୁ ଭଲେ। ଅପର ଜନର ଧନ ହରଣ ଯେ କରେ, ଚତୁରତା ଦେଖାଇ ହୁଅନ୍ତି ନିରନ୍ତରେ। ବ୍ରହ୍ମସ୍ୱ ହରଣ କିମ୍ବା ବିନାଶ କରଇ, ଗୃହବସା ତାର ଅଗ୍ନି ଦ୍ୱାରା ଦଗ୍ଧ ହୋଇ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏଁ ହୋଇ ଅପୁତ୍ରିତ, ବଂଶହୀନ ହୋଇ ଭୋଗ କରୁଥାଏ ନର୍କ। ବିଷ ଖାଇ ଜୀବନ ଯେ ବିନାଶ କରଇ, ତ୍ରିପୁରରେ ସେ ଲୋକକୁ ବାସ ନ ମିଳଇ। ଯଦ୍ୟପି ତାହାର କୁଳେ ହୁଅଇ ସନ୍ତାନ, ବଳହୀନ ରୋଗଗ୍ରସ୍ତ ହୁଏ ସଦା ଦିନ। ପଳାୟନ ପରେ ଭୀତ ତ୍ରସ୍ତ ସେ ନିଜକୁ, ଗୋଡ଼ାଇ ମାରଇ ଯେହୁ ତେଜି ଉପରୋଧକୁ। ନାରୀ ହତ୍ୟା ଦୋଷ ସେହୁ ଲଭଇ ନିୟତ, ଶାସ୍ତ୍ର ପୁରାଣରେ ଏହା ହୋଇଛି ବିଦିତ। ପର ନାରୀ ଉପଭୋଗ ପର ଧନ ଭୋଗ, କରିଲେ ନାନାଦି ଦୁଃଖ ହୁଅଇ ସଂଯୋଗ। ଋଷିଗଣ କଲେ ଏହିପରି କର୍ମ, ନାନାଦି ପାପ ଯୋନିରେ ହୋଇ ବଟି ଜନ୍ମ।
ନାନା ରୋଗ ଭୋଗ କରି ଯନ୍ତ୍ରଣା ଭୋଗଇ, ସୁଖେ ତାହାକୁ ମୁଠାଏ ଅନ୍ନ ନ ମିଳଇ। ନାନାଦି କୁଚିତ ଭାଷା ଶୁଣଇ ସେ ନୀତି, ଦେଖିଲେ ସେପରି ଲୋକ ଘୃଣା ଯେ କରନ୍ତି। ଦୈବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ, ଡକାଇ କରିବ ଯଜ୍ଞ ସମର୍ପିବ ଦାନ। ଭକତି ଚିତ୍ତରେ ବିଷ୍ଣୁ ରୂପରେ ପୂଜିବ, କାମନା ପୂରଣ କରି ଦକ୍ଷିଣା ଯେ ଦବ। ପାଦେ ପଡ଼ି ନିଜ କୃତ୍ୟ ଦୋଷ କ୍ଷମା ମାଗି, ବ୍ରାହ୍ମଣ ଚରଣ ଧୂଳି ଶିରେ ବୋଳି ବେଗି। ଏହିପରି କଲେ ପାପ ହୁଅଇ ବିନାଶ, ପରଜନ୍ମେ ସୁଖ ପ୍ରାପ୍ତ ହୋଇବ ଅବଶ୍ୟ। ବେଦ ବିଦ୍ୟା ନ ଜାଣଇ ଯେଉଁ ଦିଗ ଜାଣ, ଦାନ ଦେବା ତାହା କୁଟି ଅଟେ ଅକାରଣ। ପ୍ରଜ୍ୱଳିତ ଅଗ୍ନି କୁଣ୍ଡେ ହୃତାହୁତି ଦେଲେ, ବାଞ୍ଛିତ ଫଳ ମିଳଇ ଜାଣିଥାଅ ଭଲେ। ଭସ୍ମ ରାଶିରେ ଢାଳିଲେ ଘୃତ ଧାର ନେଇ, ତାହା ଯେଉଁ ପରି ଜାଣ ନିଷ୍ଫଳ ହୁଅଇ। ସେହିପରି ବେଦହୀନ ବ୍ରାହ୍ମଣଙ୍କୁ ଦାନ, ଦେଲେ ନିଷ୍ଫଳ ହୁଅଇ ଏହା ଭଲେ ଜାଣ। ଦାନ ବୃତ୍ତି ଦାନ ଦ୍ରବ୍ୟ ଯେଜ କରଇ, କୁମ୍ଭୀପାକେ ପଡ଼ି ବିଷ୍ଠା ଆଦି ସେ ଭୁଞ୍ଜଇ। 60,000 ବର୍ଷ ତହିଁ ବାସ କରେ, ମର୍ତ୍ତ୍ୟ ଜନ୍ମେ ମହାରୋଗ ଭୋଗେ ଶରୀରରେ। ଖାଇବାକୁ ନ ମିଳଇ ବସ୍ତ୍ର, ବଂଶେ ନ ରୁହନ୍ତି କେହି ହୁଏ ରୋଗଗ୍ରସ୍ତ। ନିଜ ବୃତ୍ତି ଯେହୁ ଜନ ଭକତି ସହିତେ, ଦାନ ଦିଏ ଡକାଇ ଉତ୍ତମ ଦ୍ୱିଜ ହସ୍ତେ। ଲକ୍ଷ ଲକ୍ଷ ଧେନୁ ଦାନ ଫଳେ ସେ ଲଭଇ, ମରଣାନ୍ତି ସ୍ୱର୍ଗେ ସୁଖ ଅବଶ୍ୟ ଭୁଞ୍ଜଇ। ପାପ କର୍ମ ମାନେ କରିଥାଏ ପୂର୍ବେ ଯେହୁ, ଶରୀରରେ ରୋଗ ଚିହ୍ନ ମାନ ଧରି ସେହୁ। କପଟ କଥା କହିଣ ଭୁଲାଏ ଲୋକକୁ, ନିଜ ପାପ କଥା ତଳେ ନ ଆଣେ ମନକୁ। ସେହିପରି ଜନ ନରକେ କରଇ ବସତି, ନର୍କ ଭୋଗ ପରେ ତୃଣ ହୁଏ ଏହି ପୃଥି। ସହସ୍ର ବର୍ଷ ପରେ ସେ ପଶୁ ଜନ୍ମ ହୁଏ, ଚାରି ଜନ୍ମ ପର୍ଯ୍ୟନ୍ତେ ନାନା କ୍ଲେଶ ସହେ। ପକ୍ଷୀ ଜନ୍ମ 7 ବାର ହୁଏ ସେ ଅବଶ୍ୟ, ଶୀତ ବର୍ଷା ଖରା ଭୋଗି କରେ ପାଏ କ୍ଲେଶ। ଶେଷ ମନୁଷ୍ୟ ଶରୀର ଲଭଇ ସେ ଜାଣ, ଅନ୍ତର୍ଯଶ ଜାତିରେ ଆସି ହୁଅଇ ସେ ଜନ୍ମ। ଏହିପରି ଦୁଃଖ ମାନେ ପାପିଏ ଭୋଗନ୍ତି, ଜନ୍ମ ଜନ୍ମାନ୍ତରେ ନାନା ପୀଡ଼ା ସେ ଭୋଗନ୍ତି। ଦୟା ବିଷ ପାନରେ ଜନମତ ହୋଇ, ଏହିପରି ଭାବେ ଜନ୍ମ ମରଣ ଲଭଇ। କର୍ମ ପାଶରେ ବନ୍ଧନ ଅଟଇ ଶରୀର, ଏଥିରେ ନାହିଁଟି ଦୋଷ ତିଳେ ହେ କାହାର। ଯାହା କରିବ ଅବଶ୍ୟ ଭୁଞ୍ଜିବ ସେ ତାହା, ଅନ୍ୟକୁ ଦୋଷୀ ନ କର ଆହେ ପକ୍ଷୀ ନାହା। ପାପ କର୍ମ କଲେ ନର୍କ ଭୋଗନ୍ତି ନିୟତ, ତହୁଁ ମୁକ୍ତ ହେଲେ ନିମ୍ନ ଯୋନିରେ ସେ ଜାତ। ହୋଇ ନାନା ଦୁଃଖ ତହିଁ ଭୁଞ୍ଜଇ ସେ ଜାଣ, ଖାଇବା ପାଇଁ ମୁଠାଏ ନ ମିଳଇ ଅନ୍ନ। ଉଦର ଦାଉରେ ପୁଣି ପାପକୁ ଅର୍ଜଇ, ପୁନରୁପି ଦେହାନ୍ତରେ ନରକ ଭୋଗଇ। ଏହିପରି ଗତାଗତ ହୋଇ ସେ ଦୁର୍ମତି, ମହାପ୍ରଳୟ ପର୍ଯ୍ୟନ୍ତ ନ ଲଭଇ ଶାନ୍ତି। ମହାପ୍ରଳୟରେ ସର୍ବେ ବିଷ୍ଣୁଙ୍କ ଦେହରେ, ଲୀନ ହୋଇ ସର୍ବେ ସୁଖେ ବାସ କରନ୍ତି କାଳରେ। ପୁଣି ସୃଷ୍ଟି ଇଚ୍ଛା ଯେବେ କରନ୍ତି ଶ୍ରୀହରି, ଜନମ ଲଭନ୍ତି ସର୍ବ ପ୍ରାଣିଏ ସଞ୍ଚରି। ପୂର୍ବଜନ୍ମମାନଙ୍କର ବାସନା ବଳରେ, ଜନ୍ମ ଲଭନ୍ତି ସେମାନେ ନାନାଦି ଯୋନିରେ। ତେଣୁ ହେ ଗରୁଡ଼ ନ କରିବ ପାପ କର୍ମ, ନିରନ୍ତରେ ଅରଜିବ ସନାତନ ଧର୍ମ। ଦେବତା ବ୍ରାହ୍ମଣ ପୂଜା କରିବ ନିୟତ, ନିଜ ଶକ୍ତି ମତେ ଦାନ ଦେଉଥିବା ନିତ୍ୟ। ଶ୍ରୀହରି ଚରଣେ ଭକ୍ତି କରୁଥିବ ସଦା, ତାଙ୍କୁ ସମର୍ପଣ କଲେ ନାହିଁ ବାଧା। ଦାନ ଧ୍ୟାନ ଯଜ୍ଞ ଆଦି ତପସ୍ୟା କରିବ, ହରିନାମ ଯଶ ଗୁଣ ନିରତେ ଗୁଣିବ। ମହାମନ୍ତ୍ର ଜପ ନିତ୍ୟ କରୁଥିବ ଗୂଢ଼େ, ବିଷୟ ବାସନା ତ୍ୟଜି ଭଜୁଥିବ ଦୃଢ଼େ। ଏପରି ମାନବ ନୁହେଁ ନରକ ପତିତ, ସ୍ୱର୍ଗଧାମେ ମହାସୁଖେ ବିଳସଇ ସେତ।
ଇନ୍ଦ୍ର ଆଦି ଦେବତାଏ ତା ପୂଜା କରନ୍ତି, ତାହାର ଆଜ୍ଞା ଅବଜ୍ଞା କେହି ନ କରନ୍ତି। ଦେବ କାମିନୀଏ ତାର ସେବାରତ ହୁଅନ୍ତି, ସଦା ସର୍ବଦା ଆଦେଶକୁ ଚାହିଁଥାନ୍ତି। କର୍ମ ଅନୁସାରେ ପୁଣି ବୈକୁଣ୍ଠାଦି ଲୋକ, ପାଇ ଭୋଗ କଲେ ସେହି ଜନ ନାନା ସୁଖ। ଶ୍ରୀହରି ସ୍ୱରୂପ ହୋଇ ବିହାର କରଇ, ଶ୍ରୀହରି ସଦୃଶ ରୂପ ସେ ଜନ ଲଭଇ। ଶ୍ରୀହରି ସଦୃଶ ଭୋଗ ଭୁଞ୍ଜେ ସେହୁ ଜନ, ଶ୍ରୀହରି ସଦୃଶ ବେଶଭୂଷଣ ଲଭିଣ। ଶ୍ରୀହରିଙ୍କ ସମ ତାକୁ ସକଳେ ଭାବନ୍ତି, କହିଲି ଗରୁଡ଼ ଏବେ ଯାହା ପଚାରିଲୁ। ଶୁଣି ନ ସନ୍ତୋଷ ଚିତ୍ତ ହେଲୁ ବା ନ ହେଲୁ, ସନ୍ଦେହ ଥିଲେ ପଚାର ଯାହା ପଚାରିବୁ, ଯେପରି ସନ୍ଦେହ ତୋର ବିନାଶ କରିବୁ। ଏତେ କହି ମହାପ୍ରଭୁ ମୌନ ହୋଇଲେ, ଋଷି ମେଳେ ସୂତ ଯେ ପୁରାଣ ବଖାଣିଲେ। ଅପୂର୍ବ ଚରିତ ଏହି ଗରୁଡ଼ ପୁରାଣ, ତା ସହକାରେ ଏହା ଶୁଣେ ଯେଉଁ ଜନ। ସକଳ ଅରିଷ୍ଟ ଦୁଃଖ ବିନାଶ ହୋଇବ, ଅନ୍ତେ ଶ୍ରୀହରି ଭକତ ଅବଶ୍ୟ ମିଳିବ। ଶ୍ରୀହରି ଚରଣ ଯୁଗ ହୃଦୟର ଧରି, ପୁରାଣ ବାଣୀ ଲେଖିଲେ ଗୀତ ବନ୍ଧ କରି। ସାଧୁ ସୁଜ୍ଞ ଜନ ମାନେ ଦୋଷ ନ ଧରିବ, ମୁହିଁ ସର୍ବଜ୍ଞ ନୁହଁଇ ଜାଣିବଟି ଧ୍ରୁବ। ଦୋଷ ତ୍ରୁଟି ଯାହା ଥିବ କ୍ଷମିବ ଆପଣ, ଆର୍ତ୍ତ ଦ୍ୱିଜ ଅଟେ ସଦା ଅତି ଦୀନହୀନ। ଷଷ୍ଠ ଅଧ୍ୟାୟର ବାଣୀ ଶେଷ ହେଲା ଏବେ, ସମସ୍ତ ଅଧ୍ୟାୟ କହିବି ମୁଁ ଆନ ପ୍ରସ୍ତାବେ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ପାପ ଚିହ୍ନାଦି ବର୍ଣ୍ଣନ ନାମ ଷଷ୍ଠୋଧ୍ୟାୟଃ। ଆନନ୍ଦେ ଏକବାର ହରି ବୋଲ।